ଯନ୍ତ୍ରଣାରେ ଛୋଟପଟ କୁନି ଝିଅ ଅନବରତ କାନ୍ଦୁଛି, ଆଉ ଝିଅର କଷ୍ଟ ଦେଖି ଧୈର୍ଯ୍ୟହରା ବାପା ମା। ଏ ହେଉଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଡଙ୍ଗରପଡ଼ା ଗାଁର ଅଙ୍ଗଦ ମାଝୀଙ୍କ ଝିଅ ଶ୍ରାବଣୀ ମାଝୀ। ବୟସ ମାତ୍ର 5 ବର୍ଷ। ଜନ୍ମର କିଛି ବର୍ଷ ପରଠୁ ଶ୍ରାବଣୀର 2 ହାତ ଆଙ୍ଗୁଠି ଅସ୍ୱାଭାବିକ ଭାବେ ପଡ଼ୁଛି, ଫଳରେ ଶିଶୁ କନ୍ୟାର ଚଳପ୍ରଚଳ ହେବା କଷ୍ଟକର ହୋଇପଡ଼ୁଛି। ଝିଅକୁ ଅନେକ ମେଡିକାଲରେ ଦେଖାଇଛନ୍ତି ବାପା, ହେଲେ ଶ୍ରାବଣୀକୁ ବଡ଼ ମେଡିକାଲରେ ଉନ୍ନତ ମାନର ଚିକିତ୍ସା ଆବଶ୍ୟକ, କିନ୍ତୁ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଝିଅର ଟ୍ରିଟମେଣ୍ଟ ଲାଗି ଆର୍ଥିକ ସହାୟତା ପାଇଁ ଗୁହାରି କରିଛନ୍ତି ଶ୍ରାବଣୀର ବାପା ମା। ଛୁଆକୁ ଭେଟାବାର ଲାଗି ଯାଇଛନ୍ତି ହସ୍ପିଟାଲ, ତାର ବେମାରଟେ ଅଛେ ନାଇଁ, ତାର ହାତଟା ଖରାପ ଅଛେ, ସେଥିର୍ଲାଗି ଛୁଆକୁ ଦେଖାବାର ଲାଗି ଜିଲ୍ଲାପାଳ ଆଜ୍ଞାକୁ ଭେଟି ଯାଇଛୁ। ପାରେ ଯାଇଥିଲୁ ବଲାଙ୍ଗୀର, ବଲାଙ୍ଗୀର କଟକ ଗଲୁ, କଟକରୁ ଏଇଟା ଭୁବନେଶ୍ୱର ଯାଇଛି, ଭୁବନେଶ୍ୱର 2 ଥର ଗଲୁ ନ, ଆଉ ଛୁଆର ଅପରେସନ୍ ନାଇଁ ହେଇପାର୍ବା। ମେଡ଼ିକାଲ ଗଲେ ହେବା ବୋଲିକି ଫେରେଇ ଦେଉଛନ୍ ଆଜ୍ଞା, ଟ୍ରିଟମେଣ୍ଟ କରୁନି। ଏମିଲି ପାସ୍କେ ବି ଯାଇଥିନୁ, କଲେକ୍ଟର ପାସ୍କେ ବି ଯାଇଥିନୁ, ହେବା ବୋଲି ସେନେ ପଠଉଛନ୍, ସେନେ ଗଲେ ଖାଲି ଚେକ୍ କରୁଛନ୍, ହେବା ବୋଲି କହୁଛନ୍, ଆମେ ମେଡ଼ିକାଲରେ ହେଟା କରୁନି, ତାରିଖ ଦେଖି ଫେରେଇ ଦେଉଛନ୍। କିଛି ପଇସା ସଞ୍ଚୟ କରି ଝିଅର ଭୁବନେଶ୍ୱର ଏମ୍ସରେ ଦେଖାଇଥିଲେ ଅଙ୍ଗଦ। ନଭେମ୍ବର ମାସରେ ଶ୍ରାବଣୀକୁ ମେଡ଼ିକାଲ ନେବା ପାଇଁ ଡାକ୍ତର କହିଛନ୍ତି, ହେଲେ ଚାଷବାସ କରୁଥିବା ଅଙ୍ଗଦଙ୍କ ପାଖେ ଏତେ ପଇସା ବି ନାହିଁ କି ଭୁବନେଶ୍ୱର ଯିବେ, କି ଏତେ ବଡ଼ ମେଡ଼ିକାଲରେ ଝିଅର ଚିକିତ୍ସା କରାଇବେ। ସେପଟେ ଶ୍ରାବଣୀକୁ ଆର୍ଥିକ ସହାୟତା ଲାଗି ନାରୀ ଦ ଭଏସ୍ ଅଫ୍ ଓମେନ୍ ପକ୍ଷରୁ ସ୍ଥାନୀୟ ସହାୟକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଟୁକୁନି ସାହୁ ବି ଲେଖିଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନାହିଁ। ସେଥିପାଇଁ ଆମେମାନେ ଚାହୁଁଛୁ ଇମିଡ଼ିଏଟଲି, ଯେମିତି ସେ ପିଲାଟା ଯେତେ କଷ୍ଟ ପାଉଛି, ସବୁବେଳେ କାନ୍ଦୁଛି, ଉବଉଛି, ଆଉ ଅତି ଗରିବ ଘରର ଛୁଆ, ସେଥିଲାଗି ତାକୁ ଯେମିତି ଜଲ୍ଦି ଟ୍ରିଟମେଣ୍ଟ ମିଳିବ, ସେଥିପାଇଁ ଆମେମାନେ ଜିଲ୍ଲାପାଳ ସବ୍ କଲେକ୍ଟରଙ୍କ ପାଖକୁ ଆସିଥିଲୁ। 2 ବର୍ଷ ହେଲାନ କଟକ ଭୁବନେଶ୍ୱର ବିଭିନ୍ନ ଚିକିତ୍ସାଳୟ ଯାଇକରି ସେ ଫେରୁଛେ, ଆଜି ଗଲେ 15 ଦିନ ସେନେ ରଖୁଛନ୍, 15 ଦିନ ପରେ ଫେର ଗୋଟେ ଡେଟ୍ ଦେଉଛନ୍, 2 ମାସ ପରେ ଆସିବ ବୋଲିକରି। ଇଚ୍ଛୁକ ବନ୍ଧୁଙ୍କୁ ମୋର ବ୍ୟକ୍ତିଗତ ଭାବେ ମୁଁ ଅନୁରୋଧ କରୁଛି, ସେମାନେ କିଛି ସାହାଯ୍ୟ କରିବେ। ମେମୋରାଣ୍ଡମ୍ରେ ଫାଇନାନ୍ସିଆଲ ହେଲ୍ପ ଆଉ କେମିତି ଜଲ୍ଦି ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରିବ ଝିଅର, ସେ ବିଷୟରେ ଦେଇଛନ୍ତି। ମୋର ହାୟର ଅଫିସିଆଲ ଆସିଲେ ମୁଁ ଦେଖେଇବି, ମେମୋରାଣ୍ଡମ୍ ସହିତ କଥା ହେବି, ଯାହା ସରକାରୀ ସାହାଯ୍ୟ ମିଳିବ, ଯାହା ମିଳିବା କଥା ସେ ଝିଅ ପାଇବ। ଯଦି କେହି ସହୃଦୟ ବ୍ୟକ୍ତି ଶ୍ରାବଣୀକୁ ସାହାଯ୍ୟ କରିବାକୁ ଚାହୁଁଥିବେ, ତେବେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ସହଯୋଗ କରିପାରିବେ। ଅଙ୍ଗଦ ମାଝୀ, ଆହ୍ଲାବାଦ ବ୍ୟାଙ୍କ, ଟିଟିଲାଗଡ଼। ଆକାଉଣ୍ଟ ନମ୍ବର 503594677477। IFC କୋଡ ALLA021310। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।